କହୁନ ତମେ ତୁ କୋଉ ଖେଳ ଭଲ ପାଉ? କଉଡ଼ି ବାଘ କଉଡ଼ି ବାଘମଣ୍ଡାରୀ ଆଉ କ୍ରିକେଟ ଖେଳ ବସ୍ ବସା ବସି ବସା ବସି ଖେଳ। ହଁ ଆଖି ମିଳେଇବା ହାଁ ଆଖି ମିଳେଇବା ଆଖି ମିଳେଇବା ହଁ ଆରେ ये ओम शांति पाठी के ଆଖି ମିଳେଇବା ହଁ ଆରେ ଛୁଆ ଆଖି ମିଳେଇବା ଖେଳ ଜାଣିଛ? ए ଆମେ ଛୁଆ ଦିନେ ଆମ ଛୁଆ ମାରିଲେ ହାତକୁ ଘଷିବ। ମୁଣ୍ଡରେ ଘଷିବ 108 ରାଧା କୃଷ୍ଣ ପାଇଁ ବାହାରିବ। ମୁଁ ତ 6 ମାସ ଗୋଟେ ରହୁଛି ମୁଣ୍ଡ ବାହାରି ହେଇଗଲା। ଇଏ ଆଖି ମିଳେଇବା ଆଲୋ ତୋର ଆଖି ମିଳେଇବା ବିପ୍ଳବ ମନରେ କଣ ଅଛି? ପୁରାଣରେ ଶିକ୍ଷା ମୁଁ ଆଖି ବି ଚାହିଁବି। ହଁ ଦେଖି ବିପ୍ଳବ ଆପଣ ଦେଖିବେ ଟେବୁଲ ଉପରେ ଗୋଟେ ପିଲାକୁ ବସେଇ ଦେବ ମ୍ୟାଜିଷ୍ଟ୍ରେଟ ହାତଟା ଏମିତି ଏମିତି କରିଥାଏ। ୟାକୁ ଅସୁବିଧା ରଖିଛନ୍ତି ଯୋଉ ଛାୟା ବାଳ ଜ୍ୟୋତି ସାଧନା ଯାହା ଆଖି ଆଗ ପରଖ ପଡ଼ିଯିବ ସିଏ ହାରିଗଲା ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତ ଆସନ୍ତୁ ନେତ୍ରେ ନେତ୍ରାଭାବ ନେତ୍ରେ ରମ୍ୟା ଆଶ୍ରୀ ସୌନ୍ଦର୍ଯ୍ୟ ଆଶ୍ରୀ ବିବେକ ବିପଦାୟ ଆକାଶ କଣ ଭଲ ଆଖି ବଲୁ ଆଖି ଭୋକ ଦବ ନା ନାଇଁ ଆଉ ଧପ ଧପ ହବନି ସିଧା ଅନୁନା ଆଖିଟା ଚାହିଁଲେ ନାଇଁ ନାଇଁ ଛୋଟ ଆଖି କରୁଛୁ ବଡ଼ ଆଖିରା ଆଜ୍ଞା ଇଏ ବିଦ୍ୟା ଶିଖିଥିଲା କିଏ ବିପୁଳ ପର କାୟା ପ୍ରବେଶ କହିଲେ ବିପୁଳ ପ୍ରବେଶ କଲା ରୁଚିଙ୍କ ଘରେ ହୋ ରୁଚିଙ୍କ ଘରେ ବିପୁଳ ପ୍ରବେଶ କଲା ରୁଚିଙ୍କ ଘରେ ହୋ ରୁଚିଙ୍କ ଘରେ ଏ କଥାଟେ ଦେଲି ଆତ୍ମା ଲୋଭନା ଜମରେ ହୋ ଆରେ ପର କାୟା ପ୍ରବେଶ କରିଥିଲା ଜ୍ୟୋତିକି ଆକର୍ଷଣ କରି ନିଜ ଘରକୁ ବାସ୍ତବରେ ରଖି ନିଜ ଆତ୍ମାକୁ ନିଶ୍ଚିନ୍ତ ଜୀବନରେ ପ୍ରବେଶ କରିଲା ଆଜ୍ଞା ଆପଣ ଜାଣିଛନ୍ତି